ଗପ ନାହିଁ ଆଟ ନାହିଁ ସେହି ଈଶ୍ୱର ତ ଲାଭ କରିବ। କେକଏ ମନ୍ଦିରେ ଛତି ଭଗବାନ, କେକଏ ଛତି ସବୁରି ସ୍ଥାନ, ଯେ ଯାଏ ଅନୁଭବ ନ କରି ପାଇବ କି କେବେ କୃଷ୍ଣ ମୁରାରୀ। ତେଣୁ ଇଏ ହେଉଛି ଶେଷ ଗୀତ। ଏଥିରେ ଭଜନ କୀର୍ତ୍ତନ ବନ୍ଦନା ଶୁଣି ଆମେ ଆପଣମାନଙ୍କ ଠାରୁ ବିଦାୟ ନେବୁ ଏବଂ ଓଡ଼ିଶା ସରକାରୀ ମନ୍ତ୍ରଣାଳୟର ପୂର୍ବତନ ସହ ନିର୍ଦ୍ଦେଶକ ମଧୁବାବୁଙ୍କ ସ୍ୱର୍ଗୀୟ ଆତ୍ମାକୁ ସଦ୍ଗତି କରି ସେହି ଜଗନ୍ନାଥଙ୍କ ନିକଟରେ ଉତ୍ସର୍ଗ କରୁଛୁ। ଧନ୍ୟବାଦ। ଆସନ୍ତୁ ଶୁଣିବା ସେହି Tudo